ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ବା ସିଙ୍ଗର ଅସୀମା ପଣ୍ଡା କେମିତି ତାଙ୍କ ପରିବାର ସହ ମସ୍ତି କରିବା ସହିତ କିଛି ବୁଲୁଥିବା ବା ବୁଲାବୁଲି କରୁଥିବାର କିଛି ଫଟୋ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାର ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଦେଖିନେବା। ତାହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଅସୀମା ପଣ୍ଡାକୁ ନିଶ୍ନାହାରେ ଜାଣିଥିଲେ, ତାଙ୍କର ସୁମଧୁର ସଙ୍ଗୀତର ଯାଦୁରେ ଦର୍ଶକମାନଙ୍କୁ ସେ ମୋହି ନେଇଛନ୍ତି। ତା ସହିତ ଦର୍ଶକମାନେ ମଧ୍ୟ ଅସୀମା ପଣ୍ଡାଙ୍କ ଗୀତ ବହୁତ ପସନ୍ଦ କରନ୍ତି, ତା ସହିତ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି ଅସୀମା ପଣ୍ଡାଙ୍କୁ। ତେବେ ସେ ବହୁତ ସାରା ଆଲବମ୍ ଗୀତ ଏବଂ ଫିଲ୍ମ ଗୀତ, ଭଜନ ଗୀତ, ଝୁମର, ତା ସହିତ ସମ୍ବଲପୁରୀ ଗୀତ ମଧ୍ୟ ଗାଇଛନ୍ତି। ସବୁ ଗୀତ ଗୁଡ଼ିକ ତାଙ୍କର ସୁପରହିଟ୍ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସେ ତାଙ୍କ ଭାଇଙ୍କ ସହ ମଜାମସ୍ତି କରୁଥିବାର କିଛି ଭିଡ଼ିଓ କ୍ଲିପ୍ସ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିଲେ। ତା ସହିତ ପରିବାର ସହ ବୁଲାବୁଲି କରୁଥିବାର ନଜର ଆସୁଛନ୍ତି ଏବଂ ବାହାରକୁ ଯାଇଥିବାର କିଛି ଫଟୋ ନିଜ ସୋସିଆଲ ଆକାଉଣ୍ଟରେ ବା ବୁଲୁଥିବା ସମୟର ଫଟୋ ପୋଷ୍ଟ କରିଛନ୍ତି, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଗୁଡ଼ିକ ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାର ଲାଗିଛି। ତେବେ ଆପଣମାନଙ୍କୁ ଅସୀମା ପଣ୍ଡାଙ୍କ ସଙ୍ଗୀତ ବା ଗୀତ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।